ବନ୍ଧୁ କଣ ଏବେ ତ ବହୁତ ପାଠ ପଢି ସାରିଲଣି, ଚାପ୍ଟର ଗୁଡିକ କମ୍ପ୍ଲିଟ କରିସାରିଲଣି। ଏବେ କଣ ଦରକାର? ଗୋଟିଏ ରିଭିଜନ ଦରକାର। ପିଲାମାନେ ତମେମାନେ ଜାଣିଛ ଯୋଉ ପୁରୁଣା କାଳିଆ ରିଭିଜନ ଯୋଉଟା କି ପଏଣ୍ଟ ନୋଟ୍ସ କରିବା, ପୁଣି ହାଇଲାଇଟ୍ କରିବା, ଇଏ କରିବା, ଏଗୁଡ଼ା ସବୁ ପେସିଭ ରିଭିଜନ। କିନ୍ତୁ ମୁଁ ତମକୁ କହିବି ସ୍ମାର୍ଟ ରିଭିଜନ ଅର୍ ଫାଷ୍ଟ ୱେ ଅଫ୍ ରିଭିଜନ। ଯଦି ରିଭିଜନ କରିବ 15 ଦିନ ରିଭିଜନ କରି ତମେ 90% ଏବଂ ରଖିପାରିବ। ପିଲାମାନେ ଏ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖେ, ଯେଉଁମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଯେ ଅନ୍ କରିଦିଅନ୍ତୁ, କାହିଁକିନା ଏଇଭଳି ଏକ୍ଜାମ୍ ମୋଟିଭେସନ୍ ଏବଂ ମୋଟିଭେସନାଲ ସବୁ ଭିଡ଼ିଓ ତୁମ ପାଖକୁ ନୋଟିଫିକେସନ୍ ଆକାରରେ ପହଞ୍ଚିବ ଏବଂ ବହୁତ ବଢ଼ିଆ ତୁମମାନେ ଆଗକୁ ବଢ଼ିବ ଏବଂ ସବୁ ଓଡ଼ିଆ ପିଲାମାନେ ଆଗକୁ ବଢ଼ିବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କ'ଣ ଅଛି ଏବଂ ଚାଲନ୍ତୁ ଆରମ୍ଭ କରିବା ଏଇ ଭିଡ଼ିଓଟିକୁ। ପିଲାମାନେ ପ୍ରଥମ ଟିପ୍ସ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ମନେ ରଖ, ପ୍ରଥମ ଟିପ୍ସ ହେଉଛି ଉତ୍ତରରୁ ପ୍ରଶ୍ନ ଆଡ଼କୁ। ତେଣୁ ଉତ୍ତରର ପ୍ରଶ୍ନକୁ ଆମେ କ'ଣ କହୁଛେ, ଆଉ ବେସିକାଲି MCQ ଯେଉଁ 50 ମାର୍କର MCQ ଆସୁଛି, 50% ମାର୍କର MCQ ସାଇନ୍ସରେ ଆସୁଛି, ସେ 50% ମାର୍କସ ଯେଉଁଟା 35 ଆସୁ କି 50 ଆସୁ, MCQ ପ୍ରଶ୍ନ ଗୁଡ଼ିକୁ କେମିତି ମନେ ରଖିବ ଆଉ ସେ ଡେଟା ଗୁଡ଼ିକୁ କେମିତି ମନେ ରଖିବ? ସାର୍ ମୋର ମନେ ରହୁନି, ଡେଟା ଗୁଡ଼ିକ ମନେ ରହୁନି, ଇୟର୍ ଗୁଡ଼ିକ ମନେ ରହୁନି, ମସିହା ମନେ ରହୁନି, ନାଁ ମନେ ରହୁନି, କନସେପ୍ଟ ଗୁଡ଼ିକ ମନେ ରହୁନି, କୌଣସି ଫର୍ମୁଲା ମନେ ରହୁନି, କ'ଣ କରିବି? ଧାରା ଆର୍ଟିକାଲ ଗୁଡ଼ିକ ମନେ ରହୁନି, କ'ଣ କରିବି? ତୁମମାନେ ପିଲାମାନେ ମନେ ରଖ, MCQ ପ୍ରଶ୍ନ ଗୁଡ଼ିକ ଯଦି 50ରୁ 50 ଆଣିବାକୁ ଚାହୁଁଛ ତାହେଲେ ଗୋଟିଏ ଟିପ୍ସ ହେଉଛି ଏଇଟା, ନା ଉତ୍ତରରୁ ପ୍ରଶ୍ନ ଆଡ଼କୁ। ପିଲାମାନେ କ'ଣ କରିବ? ଉତ୍ତର ୱାନ୍ ୱାର୍ଡ ଆନ୍ସର, ଉତ୍ତର କ'ଣ ନା ୱାନ୍ ୱାର୍ଡ ଆନ୍ସର, ସେ ୱାନ୍ ୱାର୍ଡ ଆନ୍ସରଟାକୁ ଲେଖିଦେବ। ବହୁତ ଗୁଡ଼େ ସପୋଜ 100ଟି ପ୍ରଶ୍ନର ଉତ୍ତର ଗୁଡ଼ିକ ଲେଖିଲ, 1, 2, 3, 4, 5, 6 100ଟି ପ୍ରଶ୍ନର ଉତ୍ତର ଗୁଡ଼ିକ ଲେଖିଲ, ଆଉ ଉତ୍ତର ଗୁଡ଼ିକରୁ ତାଙ୍କ ପ୍ରଶ୍ନଟିକୁ ମନେ ପକେଇବ। ପିଲାମାନେ ଆମର ଯେଉଁ ବ୍ରେନ୍ ଅଛି ନା, ଏ ଯେଉଁ ବ୍ରେନ୍ ଅଛି ପିଲାମାନେ, ବ୍ରେନ୍ ଏଇ ବ୍ରେନ୍ଟି ଏତେ ଚାଲାକ ଅଛି, ଏ ବ୍ରେନ୍ଟିକୁ ଏକ୍ସରସାଇଜ ଯଦି ନ କରିବ, ତାକୁ ଆକ୍ଟିଭ ଯଦି ନ କରିବ, ତାକୁ ଅଲଗା ୱେରେ ଯଦି ଆକ୍ଟିଭ ନ କରିବ ତାହେଲେ ମନେ ରଖିପାରିବ ନାହିଁ। ତେଣୁ ରିଭିଜନର ଟେକ୍ନିକ୍ ବ୍ରେନ୍କୁ ଏକ୍ସରସାଇଜ କରିବା। ଆଉ ବ୍ରେନ୍କୁ ଏକ୍ସରସାଇଜ କେମିତି କରିବା? ସମସ୍ତେ ଆଜି ପର୍ଯ୍ୟନ୍ତ ପଢ଼ୁଥିଲେ କ'ଣ ନା, ପ୍ରଶ୍ନ ପଢ଼ିବେ ଉତ୍ତର ପଢ଼ିବେ, ପ୍ରଶ୍ନ ପଢ଼ିବେ ଉତ୍ତର ପଢ଼ିବେ, ପ୍ରଶ୍ନ ପଢ଼ିବ ଉତ୍ତର କରିବେ, ଏଇଟା ପୁରୁଣା କାଳିଆ ରିଭିଜନ ପିଲାମାନେ, ଏମିତି ରିଭିଜନ ନାହିଁ। କ'ଣ କରିବ ନା, ଉତ୍ତର ଗୁଡ଼ିକ ଲେଖିଦେଲ, ୱାନ୍ ୱାର୍ଡ ଆନ୍ସର ଗୁଡ଼ିକ ଲେଖିଦେଲ ଏବଂ ତୁମେ ସେଇଠୁ ପ୍ରଶ୍ନକୁ ମନେ ପକେଇବ, ବ୍ରେନ୍ଟିକୁ ଏକ୍ସରସାଇଜ କରିବ, ମନଟିକୁ ଏକ୍ସରସାଇଜ କରିବ। ତେଣୁ ୱାନ୍ ମାର୍କ କ୍ୱେଶ୍ଚିନ୍ ଗୁଡ଼ିକ ଏଇଭଳି ମନେ ରଖିବ। ଫର୍ ଏକ୍ସାମ୍ପଲ କ'ଣ ନା, 370 ଧାରା କ'ଣ ମନେ ପକା, ମନେ ପକା କ'ଣ ହବ, ଆରେ 261 ଖ୍ରୀଷ୍ଟପୂର୍ବ 261 କ'ଣ ହେଇଥିଲା, କ'ଣ ହେଇଥିଲା ମନେ ପକା। ତେଣୁ କୌଣସି ବି କନସେପ୍ଟ, କୌଣସି ବି ଉତ୍ତରରୁ ପ୍ରଶ୍ନକୁ ମନେ ପକେଇବ, କୌଣସି ଉତ୍ତରରୁ ପ୍ରଶ୍ନକୁ ମନେ ପକେଇଲେ ତୁମର ବାରମ୍ବାର ବ୍ରେନ୍ ଏକ୍ସରସାଇଜ ହେଇ ଆଉ ଭୁଲିବ ନାହିଁ, ଲଙ୍ଗ ଟର୍ମ ପାଇଁ ଭୁଲିବ ନାହିଁ, ଜୀବନ ସାରା ଭୁଲିବ ନାହିଁ। ଦ୍ୱିତୀୟ ଟେକ୍ନିକ୍ କ'ଣ ନା, ଅନ୍ୟକୁ ପଢ଼ାଅ। ପିଲାମାନେ ତୁମର ଲଙ୍ଗ କୋଶ୍ଚିନ୍ ତୁମେ କହୁଛ ମନେ ରହୁନି ନା, ଲଙ୍ଗ କୋଶ୍ଚିନ୍ରେ ତୁମେ ଅଲରେଡ଼ି ସର୍ଟ ପଏଣ୍ଟ କରିସାରିଥିବ, ପଏଣ୍ଟ ନୋଟ୍ସ କରିସାରିଥିବ। ଲଙ୍ଗ କୋଶ୍ଚିନ୍ରେ ସପୋଜ 10 ପଏଣ୍ଟ ଅଛି, 10 ପଏଣ୍ଟ କେବଳ ପଏଣ୍ଟ ଲେଖିସାରିଥିବ। ତେଣୁ କ'ଣ କରିବ, ତୁମେ ପଢ଼ାଅ, ବୋଲେ ପଢ଼େଇଲେ ମନେ ରହିବ, ଅନ୍ୟକୁ ପଢ଼େଇଲେ ମନେ ରହିବ। ତୁମର ସାନ ଭାଇ ଭଉଣୀ ଅଛନ୍ତି କିମ୍ବା ବାପା ମାଆ ଅଛନ୍ତି, ତାଙ୍କୁ ବସେଇ ଦିଅ, ମୁଁ ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ମୁଁ କହୁଛି ଶୁଣ, ଲଙ୍ଗ କ୍ୱେଶ୍ଚିନ୍ ପଏଣ୍ଟ ଟୁ ପଏଣ୍ଟ କହିଚାଲିବ। ଆରେ ଘରେ ଯଦି କେହି ନାହାନ୍ତି କ'ଣ କରିବ, ତୁମର ଦର୍ପଣ ଯେଉଁ ଅଛି ମିରର ସାମ୍ନାରେ ପଢ଼େଇ ଚାଲିବ। ଅନ୍ୟକୁ ପଢ଼େଇଲେ ତୁମେ ଜଲ୍ଦି ମନେ ରହିବ, ଅନ୍ୟକୁ ପଢ଼େଇଲେ ଲଙ୍ଗ କ୍ୱେଶ୍ଚିନ୍ କହୁଛ ମନେ ରହୁନି, ଆରେ ମନେ ରହୁନି ପଢ଼େଇଲେ କ'ଣ ହବ, ମନଟା ମନେ ପକେଇବ, ବ୍ରେନ୍ଟା ଏକ୍ସରସାଇଜ୍ ହବ, ବ୍ରେନ୍ଟା ସେଗୁଡ଼ିକ ମନେ ପକେଇବ। ଆରେ ମନେ ପକେଇଲେ ତୁମର ବାରମ୍ବାର ସେଇ ଏକ୍ସରସାଇଜ୍ ହେଇ ତୁମର କ'ଣ ଲଙ୍ଗ କ୍ୱେଶ୍ଚିନ୍ ପୁରା ଏକ୍ସପର୍ଟ ହେଇଯିବ, ପୁରା ଏକ୍ସପାଇର୍ଡ ହେଇଯିବ। ଏଇଟା ଗୋଟେ ସ୍ମାର୍ଟ ରିଭିଜନ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଟେକ୍ନିକ୍। ଦେଖିବା 3 କ'ଣ, ନିଜକୁ ପଚାର। ପ୍ରଥମେ କ'ଣ ନିଜକୁ ପଚାର, କେମିତି ନିଜକୁ ପଚାର, ପ୍ରଶ୍ନ ପଚାର ନିଜକୁ। ତୁମେ ସପୋଜ ତୁମେ କ'ଣ କରୁଛ ନା, ଏପଟ ସେପଟେ ବୁଲୁଛ, ସପୋଜ ପଢ଼ା ସରିଯାଇଛି, ଯାହା ପଢ଼ିଲ ସେଇ ଚାପ୍ଟରଟା ଉପରେ ନିଜକୁ ପଚାର, ଏ
प्रश्नटर नाम जाचु कि प्रश्नटर उत्तर जाचु कि यहाँ जाचु कि कौन कौन प्रश्न अच्छी निजुक पचार तेणु मन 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 चिंतन चिंतन कर पाने तेणु मन पकाओ मैंने निजुक प्रश्न पचार जे यही प्रश्न ये चैप्टर कौन कौन प्रश्न था निजुक पचार मन पकाओ निजुक पचार निजुक पचारे ब्रेन रक्सरसाइज आरे जिते ब्रेन रक्सरसाइज हम से तुम रिविजन हम आते रिविजन हम से तुम्हें कल्चर कर आते भल कर 90% कौन 100% नहीं टार्गेट नहीं आगे जीव नेक्स्ट हूँ अधिक रु अधिक प्रश्न देख देख पे बहुत इंपोर्टेंट प्रश्न हूँ अधिक रु अधिक प्रश्न आम दुई मार्किया प्रश्न अच्छी तीन मार्किया प्रश्न अच्छी हाँ ना नहीं पे दुई मार्किया प्रश्न तीन मार्किया प्रश्न केते अच्छी जरा पॉसिबल अच्छी टेस्ट पेपर तुम अच्छी कि ना सबुठ बड़ जिनस तुम बही इंग्राजी जो बही अच्छी इनविटेशन तुम एमआईएल जो बही अच्छी तुम साहित्य ज्योति बहीर एक्सरसाइज प्रश्न गुड़िकी से प्रश्न गुड़िक बारंबार देख कौन आसूँ कौन न आसूँ देख टिक मार जोटा आसूँ टिक मार दुई मार्क प्रश्न तीन मार्क प्रश्न जोटा आसूँ टिक मार जोटो न आसूँ गोटे खातार लिखि दिखा हूँ रिविजन ब्यूरो बही ब्यूरो बही प्रश्न गुड़िक जो हिस्ट्री अच्छी पॉलिटिकल साइंस अच्छी जिते जहाँ अच्छी जो सब्जेक्ट अच्छी ब्यूरो बही से ब्यूरो बही प्रश्न आसूँ तो ब्यूरो चैप्टर पर जो एक्सरसाइज क्वेश्चन अच्छी सबूगुड़ी कौटा आसूची कौटा आसूनी कौटा आसूची कौटा आसूनी देखने वो आसूनी जो गुड़िक क्वेश्चन गुड़िक कॉपी रे लिखिदेव एवं लिखिकी आंसर कर सरकारी बही सरीगला टेस्ट पेपर को जीव कौटा आसूची कौटा आसूनी कौटा आसूची कौटा आसूनी टेस्ट पेपर गुड़िकर गोटे टेस्ट पेपर गोटे सांग को मागिल तो टेस्ट पेपर देदे मो टेस्ट पेपर नहीं जाए एम अदल बदल कर पढ़ी पार पंचम टीप्स तक कह लेखा प्राक्ट कर लेखा प्राक्ट पगल बढ़िया लेखि चल पगल भाया लेखि चल पढ़ल गोटे अध्याय पढ़ल तापर कौन कल बंद करदे बही आखि चल लेखि चल लेखि चल गोटे लंग क्वेश्चन पढ़ल लेखि चल अरे अल्टीमेटली एग्जाम परीक्षा कौन बोर्ड परीक्षा कौन कर लेखना जब लेखि आसुनी लेखिले हैंड रईटिंग भूल हम लेखिले तुमको भल लगे ब्लाक पेन लेख लेखि चलो तीन मार्के प्रश्न लेख लंग क्वेश्चन लेख कनसेप्ट गुड़ाक लेख जो कनसेप्ट गुड़क अच्छे बुझे लेख तो बुझे लिखिले एमती लेखि चलने लेखा प्राक्टिस माइंड एक्सरसाइज हम मन मन पकेब हाथ लेख मन मन पकेब हाथ लेख यही भाव में लेखा चलो पे आज कहली पांचटी टीप्स जोटा कि रिविजन कर फास्ट रिविजन कर स्मार्ट रिविजन कर 15 दिन भितर रिविजन कर तुम 90% रु एव रखिपर पे तेणु जदि ये चैनल टी सब्सक्राइब करना सब्सक्राइब कर दिंतु बेल आइकन रे ऑल कर दिंतु कहीं नुआ नुआ वीडियो तुम पाक नोटिफिकेशन में पहुँचव वेट करनी पे अपेक्षा करनी विश्वास सहित आगे चल गोटे लाइक कर दि आई भिडटी जब भल लगे सब सांग मानक समस्त को सेयार कर जहाँ कि समस्ते भी जानतु रिविजन टीप्स कौन ओडिया भाई मैंने आगक बढ़तु आम ओडिया आम बढ़ू आगक बढ़ू पे बहुत बहुत धन्यवाद थैंक यू वेरी मच।